ଏରସମା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସଚ୍ଚିଦାନନ୍ଦ ଦାସ ଆଜି ନାମାଙ୍କନ ପତ୍ର ଦାଖଲ କଲେ। ଏରସମା ବ୍ଲକ ଅନ୍ତର୍ଗତ ଏରସମା ଗ୍ରାମ ପଞ୍ଚାୟତରେ ବହୁ ଦିନ ଧରି ଦୁର୍ନୀତି, ବିଭିନ୍ନ ପ୍ରକାର ସମସ୍ୟା, ରାସ୍ତାଘାଟଠାରୁ ଆରମ୍ଭ କରି ପାଣି, ବିଦ୍ୟୁତ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଥାଏ। ତେବେ ଏହାକୁ ଆଖି ଆଗରେ ରଖି ସଚ୍ଚିଦାନନ୍ଦ ଦାସ ଏକ ପ୍ରକାର ବିକଳ୍ପ, ଏକ ପ୍ରକାର ଲକ୍ଷ୍ୟ ରଖି ପଞ୍ଚାୟତବାସୀଙ୍କ ନିକଟରେ ଏକ ମୁଦ୍ଦା ରଖି ଭୋଟ ଭିକ୍ଷା କରିବେ ବୋଲି ଆଶା ପ୍ରକଟ କରିଛନ୍ତି। ତେବେ ଏନେଇ ସମସ୍ତ ଦେବାଦେବୀ ମନ୍ଦିରକୁ ଦର୍ଶନ କରି ଆଜି ପଞ୍ଚାୟତ ପରିସରରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନାମାଙ୍କନ ପତ୍ର ଦେଇଥିଲେ ବୋଲି ଦେଖିବାକୁ ମିଳିଛି। ସମସ୍ୟା ଅଛି, ବଜାର ଘାଟର ଇଲେକ୍ଟ୍ରିର ଲାଇଟ୍ର ସମସ୍ୟା ଅଛି, ଡ୍ରେନ୍ର ବହୁତ ସମସ୍ୟା ଅଛି, ଗାଁ ଗଣ୍ଡରେ ପାଣି ବି ଜମୁଛି ବର୍ଷା ଦିନେ, ସେଇ ସମସ୍ୟା ପ୍ଲସ୍ ଯେଉଁମାନେ ଭତ୍ତା ହେଉ କି ବିଜୁ ପକ୍କା ଘର ହେଉ ସେଥିରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି ସେଥିପାଇଁ ବି ମୁଁ ଲଢ଼େଇ ଜାରି ରଖିବି। ବହୁତ ରୂପେ ସମର୍ଥନ ମିଳିଛି, ବହୁତ ଅଧିକା ଭୋଟରେ ଜିତିବି ବୋଲି ମୋର ଆଶା ଅଛି। ନିଶ୍ଚିନ୍ତ ଭାବରେ ଭୋଟର ଭାଇମାନଙ୍କୁ ଦେବି, ଜିତିଲା ପରେ ନିଶ୍ଚିନ୍ତ ସମସ୍ତଙ୍କର ଯେଉଁ କାମ ଦରକାର ମୁଁ ସେ କାମରେ ନିଶ୍ଚିନ୍ତ ସହଯୋଗ କରିବି, ତାଙ୍କୁ ଏଇ ବାର୍ତ୍ତା ନେଇଯିବି।